ଯାବର। ଜଣେ ବୃଦ୍ଧ ଏବଂ ତାଙ୍କର ଯୁବପୁତ୍ର ଏବଂ ପୁତ୍ର ବଧୂକୁ ନେଇ ପରିବାରଟିଏ ଥିଲା। ଦିନେ ସେମାନଙ୍କ ଘର ଆଗରେ 3 ଜଣ ସାଧୁ ବସିଥିବାର ଦେଖାଗଲା। ପୁତ୍ର ବଧୂ ଜଣକ ଆତିଥ୍ୟ ପ୍ରଦାନ ଲାଗି ସେମାନଙ୍କୁ ଘରକୁ ଡାକିଲେ। ସେମାନଙ୍କ ଭିତରୁ ଜଣେ କହିଲେ ଯେ, ଆମେ 3 ଜଣ ହେଉଛୁ ଯଥାକ୍ରମେ ସମ୍ପଦ, ସଫଳତା ଓ ଶ୍ରଦ୍ଧା। ଆମେ 3 ଜଣ ଯାକ ଏକାଠି କାହା ଘରକୁ ପ୍ରାୟତଃ ଯାଉନା। ତେଣୁ ତୁମେ ନିଷ୍ପତ୍ତି ନିଅ କାହାକୁ ଡାକିବ। ଆମେ ବାହାରେ ଅପେକ୍ଷା କରିଛୁ। ପୁତ୍ର ବଧୂ ଜଣକ ତାଙ୍କ ସ୍ୱାମୀକୁ ପଚାରିଲେ। ସ୍ୱାମୀ କହିଲେ, ସମ୍ପଦ ଗୁଡାକ, ସେ ଆସିଲେ ଘର ଧନ ଧାନ୍ୟ ହୋଇଯିବ, ସମସ୍ୟା କିଛି ରହିବ ନାହିଁ। କିନ୍ତୁ ପତ୍ନୀ କହିଲେ, ନା, ସଫଳତାକୁ ଡାକିବା। ସଫଳ ହେଲେ ସମ୍ପଦ ଛାଇ ଆସିବ ନିଶ୍ଚିତ। ଏହି କଥାରୁ ମତାନ୍ତର ଏବଂ ଶେଷରେ ଝଗଡ଼ା ହେଲା। ରୋଷେଇବାସ ବନ୍ଦ ରହିଲା। ବାହାରେ ତିନି ସାଧୁ ଅପେକ୍ଷା କରି ରହିଲେ। ଏବେ ବୃଦ୍ଧ ପିତା ଆସି କଥା କଣ ବୁଝିଲା ପରେ କହିଲେ, ତୁମେ ଶ୍ରଦ୍ଧାଙ୍କୁ ଡାକ, ତାହା ଠିକ ହେବ। ଦେଖ, ତୁମେ ଦୁହେଁ ପାରସ୍ପରିକ ଶ୍ରଦ୍ଧା ହୋଇଥିବାରୁ କି ଦଶା ହେଲାଣି। ତିନି ସାଧୁ ବାହାରେ ଅପେକ୍ଷା କରି ରହିଛନ୍ତି ପରା। ଶ୍ରଦ୍ଧା ନ ରହିଲେ ସମ୍ପଦ ଓ ସମ୍ମାନ ତୁଚ୍ଛ ହୋଇଯିବ। କଥାଟା ମନକୁ ପାଇଲା। ପୁତ୍ରବଧୂ ଯାଇ ଶ୍ରଦ୍ଧାଙ୍କୁ ଡାକି ଆଣିଲେ। ଶ୍ରଦ୍ଧା ଘରକୁ ପ୍ରବେଶ କଲା ପରେ ଜଣ ଜଣ ହୋଇ ସମ୍ପଦ ଓ ସଫଳତା ମଧ୍ୟ ଘରକୁ ବସିଲେ। ପୁତ୍ରବଧୂ ପଚାରିଲେ, ଆପଣ 3 ଜଣ ଏକାଠି ପରା କେଉଁଠାକୁ ଯାଆନ୍ତି ନାହିଁ? ସେମାନେ ହସି କହିଲେ, ସତ କଥା ଯେ, ଶ୍ରଦ୍ଧା ଯୁଆଡ଼େ ଯାଆନ୍ତି ଆମେ ଦୁହେଁ ସେଇଠାକୁ ଯାଉ। ତୁମେ ଯଦି ଆଉ କାହାକୁ ବାଛିଥାନ୍ତ, ତେବେ ସେ କେବଳ ଏକାକୀ ଯାଇଥାନ୍ତେ।